ବାହା ହେବାକୁ ଡରୁଛନ୍ତି ପୁରୁଷ, ଏ କଥାକୁ କିଏ ଅର୍ଥରେ ନେଇପାରନ୍ତି ତ କିଏ ଅନର୍ଥରେ, କିନ୍ତୁ କଥାଟି ସତ ଆଜ୍ଞା। ବର୍ତ୍ତମାନର ଅଧିକାଂଶ ପୁରୁଷ ବାହା ହେବାକୁ ଡରୁଛନ୍ତି। ସୋସିଆଲ ମିଡିଆରେ ପ୍ରଚାରିତ ସ୍ୱାମୀ ସ୍ତ୍ରୀ କଳହ, ପରକ୍ରିୟା ପ୍ରୀତି, ପାରିବାରିକ କଳହରୁ ଆତ୍ମହତ୍ୟା, ଏସବୁ ଦେଖିଲା ପରେ ଅବିବାହିତ ପୁରୁଷମାନେ ବାହାଘରଠାରୁ ଟିକେ ଦୂରେଇ ରହିବାକୁ ଚାହୁଁଛନ୍ତି। କଥାରେ ଅଛି, ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ସେହିପରି ସବୁ ପୁଅ ଝିଅ ମଧ୍ୟ ସମାନ ନୁହନ୍ତି। ପ୍ରଥମେ ଗୋଟିଏ ପୁଅ କଥା କହିବା, ପରିବାରର ଆର୍ଥିକ ସ୍ଥିତି ଠିକ୍ ଥାଉ ବା ନଥାଉ, ନିଜେ ନିଜକୁ ଯେପର୍ଯ୍ୟନ୍ତ ରୋଜଗାରକ୍ଷମ ନ କରାଇଛି, ବିବାହ ହେବା ଯେମିତି ତା ପାଇଁ ଏକ ଅଭିଶାପ। କିନ୍ତୁ ଗୋଟେ ଝିଅ ପାଇଁ ଏହାର କୌଣସି ଆବଶ୍ୟକ ନଥାଏ, ବରଂ ସେହି ଝିଅକୁ ବିବାହ ହେବା ପାଇଁ ପୁଅଟିକୁ ଅନେକ ସଂଘର୍ଷ କରିବାକୁ ପଡ଼େ, ଯେମିତିକି ଚାକିରି, ରହିବା ପାଇଁ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ। ଏସବୁ ଗୋଟିଏ ପୁଅ ପାଖେ ଯେପର୍ଯ୍ୟନ୍ତ ନାହିଁ ବା ନିଜ ଲକ୍ଷ୍ୟସ୍ଥଳରେ ଯେପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଅନେକ ପୁଅ ଅଛନ୍ତି ବିବାହ ବୟସ ଗଡ଼ୁଥିଲେ ମଧ୍ୟ ବିବାହ ହୋଇପାରନ୍ତି ନାହିଁ। ଆଉ କିଛି ପୁଅ ଅଛନ୍ତି ଅନେକ ସଂଘର୍ଷ କରି ଡାକ୍ତର, ଇଞ୍ଜିନିୟର ତ କିଏ ଭଲ ସରକାରୀ ଚାକିରି ଖଣ୍ଡେ କରି ବିବାହ ପାଇଁ ସବୁ ପ୍ରକାର ଯୋଗ୍ୟତା ହାସଲ କରନ୍ତି, ଆଉ ପରେ ଗୋଟିଏ ସୁନ୍ଦର ଝିଅ ସହ ବିବାହ କରି ସଂସାର କରିବାକୁ ଇଚ୍ଛା କରନ୍ତି। କିନ୍ତୁ କାହା ଭାଗ୍ୟରେ କେମିତିକା ଝିଅ ଅଛନ୍ତି କାହାକୁ ବା ଜଣା ଅଛି। ସୋସିଆଲ ମିଡିଆ ବା ବାସ୍ତବରେ ଦେଖୁଥିବା ଘଟଣାକୁ ଦେଖି ପୁଅଟିଏ ଚିନ୍ତା କରେ କି ଯଦି ମୋ ପ୍ରେମିକା ବା ସ୍ତ୍ରୀ ପରକୀୟ ପ୍ରୀତି ଆପଣାଏ ତେବେ ମୁଁ ତାର ଜୀବନ ନେଇଯିବି। କିନ୍ତୁ ଆଜ୍ଞା, ଏ କଥାଟି କହିବା ସହଜ ହୋଇଥାଏ, କିନ୍ତୁ ବୈବାହିକ ଜୀବନ ପରେ ଆପଣ ତାଙ୍କୁ କିଛି କରିପାରିବେ ନାହିଁ, କେବଳ ଜଳି ଜଳି ମରିବେ। ଅବଶ୍ୟ ଯଦି ବିବାହ ପୂର୍ବରୁ ପ୍ରେମିକା ଧୋକା ଦିଅନ୍ତି ତେବେ ଆପଣ ଆଉ ଗୋଟିଏ ନୂଆ ପ୍ରେମିକା ବାଛି ନେଇପାରନ୍ତି, କିନ୍ତୁ ଆଉ ଗୋଟିଏ ସ୍ତ୍ରୀ ଖୋଜିବା ଏତେ ସହଜ ନୁହେଁ। ଅନେକ ଅଛନ୍ତି ତାଙ୍କ ଧର୍ମପତ୍ନୀ ବା ପ୍ରେମିକାଙ୍କୁ ସନ୍ଦେହ କରନ୍ତି, ଆଉ ତାଙ୍କ ହ୍ୱାଟ୍ସଆପ୍, ଫେସବୁକ୍ ପରି ଅନେକ ସୋସିଆଲ ମିଡିଆକୁ ଟ୍ରାକ୍ କରନ୍ତି, କିନ୍ତୁ ଆଜ୍ଞା କିଛି ଫଳ ମିଳିପାରେ ନାହିଁ। ଯଦି ଜଣେ ପରକ୍ରିୟା ପ୍ରୀତି ବା ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛି, ତାଙ୍କୁ ଆପଣ ତାଲା ପକାଇ ରଖିଲେ ବି ସେ ତାଲା ଭାଙ୍ଗିପାରିବେ, କାରଣ କୁକୁର ତାର ପ୍ରକୃତି ଛାଡ଼ି ଦେଇପାରେ କିନ୍ତୁ ଏ ମଣିଷ ନୁହେଁ। ଆଉ ଯଦି ଆଇନ କଥା ଦେଖିବା ତେବେ ଆପଣ ତାଙ୍କର କିଛି କରିପାରିବେ ନାହିଁ, କାରଣ ଆଇନ ସବୁବେଳେ ମହିଳାଙ୍କ ସପକ୍ଷରେ ଏବଂ ରହିବା କଥା ମଧ୍ୟ। କିନ୍ତୁ ଏହି ଆଇନକୁ ଏବେ କେତେକାଂଶ ମହିଳା ଏପରି ଅପବ୍ୟବହାର କରୁଛନ୍ତି କି ଗୋଟିଏ ପୁରୁଷ ପାଇଁ ବଞ୍ଚିବା କଷ୍ଟ ହୋଇପଡ଼ୁଛି। କେତେକାଂଶ ମହିଳା ପୁରୁଷଙ୍କୁ ଏଭଳି ଅତ୍ୟାଚାର କରୁଛନ୍ତି କି ନା ସେ ଆଇନର ସାହାରା ନେଇପାରୁଛନ୍ତି ନା ଆତ୍ମହତ୍ୟା କରିପାରୁଛନ୍ତି। ଶାଶୁବୋହୁ ଝଗଡ଼ା ଭିତରେ ଫସିଯାଉଛି ବିଚରା ସ୍ୱାମୀ, ନା ମାଆକୁ କହିପାରୁଛି ନା ସ୍ତ୍ରୀକୁ, କଥା କଥାରେ ସ୍ତ୍ରୀ ଧମକ ଦିଅଇ ମୁଁ ମରିବି ଆଉ ତମ ପରିବାରକୁ ଜେଲରେ ପୁରେଇବି। ଆଜ୍ଞା, ନାରୀ ନାରୀର ପରମ ଶତ୍ରୁ। ଯେବେ ପୁଅଟି ମା କଥାରେ ଚାଲେ ସ୍ତ୍ରୀକୁ ହେ ମା ବୁଲା, ସ୍ତ୍ରୀ କଥାରେ ଚାଲିଲେ ମାକୁ ହେ ମାଇପ ବୁଲା, ତେବେ ବିଚରା ପୁରୁଷ ଏଠି କରିବ କ'ଣ?